ରାଖି ପାଚି କହିলাই ତା ରାଗ ଦେଖି ମୋର ଭୟରେ ପିଚା ଫାଟିଗଲାଇ। ହଉ ତେବେ ଆସିବେ। ଓହୋ ବୋଲ ଗାଣ୍ଡି ଆगे ଗାଣ୍ଡି ଫାଟିଗଲା ରେ। अरे हे जटिया तू खेली खेली झाड़ नଳ ହେଇକି ଆଇଲୁ। ସାର୍ଟ ଖୋଲି ଟିକେ ବସୁନୁ। ଆରେ ନାଇଁ ନାଇଁ ଦେଖୁଛୁ କି ପୋଖରୀ କୂଳରେ କେମିତି ସୁଲୁସୁଲିଆ ପବନ ହଉଛି। ସେଇ ଯୁଗରୁ ସାଙ୍ଗ ନଙ୍ଗଳା ହେଇକି ନୁନୁକୁ ଧରିକି ବଇଛୁ। ନାଇଁ ନାଇଁ ହେଇଠି ସାଙ୍ଗ ଗୋଟେ କଥା କହିବି ତୁ କାହା କହିବୁନୁ କି? ଆରେ ଏ ନେଉଳ ଏ ତୁ ଏମିତି କଥା କହିପାଇଲୁ। ତାହେଲେ ଏବେ କହୁ ଶୁଣୁ। ମୁଁ ନାଇଁ କେଦାର ଝିଅ ନେଉଳି କି ଭଲ ପାଉଛି। ତାହେଲେ ତ ମୋର ନାଁ କମ୍ବିନେସନରୁ ଭଲ ପାଇବା ଆଉ ତାକୁ ତ ମନର କଥା କହିଲାଉ କି? ବହୁ ଦିନରୁ କହିବି କହିବି ବୋଲି ହଉଛି ହେଲେ ମତେ ତ ଲାଜ ଲାଗୁଛି କହିପାରୁନି ଆଉ। ଏ ଜଟିଆ ନେଉଳ ତମେ ଦି ଜଣ ପୋଖରୀ ତୁଠରେ କଣ କରୁଛ? ଆରେ ତମେ ଦି ଜଣ ଯାଉନାରେ ଆମେ ଗାଧେଇବୁ। ନାଇଁ ନାଇଁ ପିଙ୍କି ତୁ ଯାହା କହିଲୁ ଠିକ କଥା। ଆସିକି ପୋଖରୀ ତୁଠରେ ବସି ପଡୁନ୍ତି। ଆରେ ହେ ଜଟିଆ ନେଉଳିର ପିଙ୍କି ଆଇଲୁ ରେ। ଆରେ ଏତିକିରେ ସୁବିଧା ଅଛି ତୁ ମନର କଥା ଖୋଲି କହିଦଉନୁ। ଆରେ ଆରେ ନାଇଁ ଯେ ନେଉଳି ଆମେ ତ ଖେଳୁଥିଲୁ ଗରମ ଲାଗିଲା ତ ସେଇଠୁ ଟିକେ ପୋଖରୀ କୂଳରେ ଆସି ବସିଥିଲୁ ଆଉ। ହଁ ନେଉଳ ଯୋଉ କଥା କହିଲା ଠିକ କଥା। ଆରେ ନେଉଳ ତୁ କଣ ସମସ୍ତେ ଆଗରେ କହୁଛୁ ମତେ ଭଲ ପାଉଛୁ ବୋଲି? କୋଉଠି କାହିଁକି? ନାଇଁ ନାଇଁ କିଏ କହିଲା? ହଉ ଆମେ ଏବେ ଆସୁଛୁ। ଚାଲ ଆମେ ପଳେଇବା। ତୁ ନାଇଁ ସତ କହିଲୁ ତୁ ନେଉଳକୁ ଭଲ ପାଉନୁ? ଅନେଇଲୁ ପିଙ୍କି ତତେ ଛୋପରି ଭଳିଆ ଆଣିବା। ଏଠି ସାଙ୍ଗ ନେଉଳିକି ଦେଖି ମୋର ଆଜି ଗୋଟେ ଗୀତ ମନେ ପଡି ଯାଉଛି। ଗାଁ ମୁଣ୍ଡରେ ପୋଖରୀ ପୋଖରୀ ହୁଡାରେ ଗୁହା ପୋଖରୀ ହୁଡାରେ ଦେଖିଲି ମୋ ନେଉଳିର ମୁହଁ ଲାଜେଇ ଯାଇ ସେ ଲାଜେଇ ଯାଇ କହିଲା ମତେ ମେ କାହିଁ ଭଲ ପାଅ। ଗାଁ ମୁଣ୍ଡରେ ପୋଖରୀ ପୋଖରୀ ହୁଡାରେ ଗୁହା ପୋଖରୀ ହୁଡାରେ ଦେଖିଲି ମୋ ନେଉଳିର ମୁହଁ। ନାଇରେ ନେଉଳ ଭଲ ପାଇବାର କରା ମଧ୍ୟ ଅଲଗା। ନା ଆଜ୍ଞା ମନକୁ ମନ ରୋମାଣ୍ଟିକ ହେଇ ଗୀତ ଗାଇ ଚାଲିଛୁ। ନାଇଁ ନାଇଁ ସାଙ୍ଗ ମତେ ଟିକେ ଆଇଡିଆ ଦିଏ ମୁଁ କେମିତି ନେଉଳିକି ମୋ ଭଲ ପାଇବା କଥା କହିବି। ଏଇ କଥା ତ ସେ ଠିକ 4ଟା ବେଳ ସମୟରେ କଳମୂଳକୁ ପାଣି ପାଇଁ ଆସିବ। କେହି ନଥିବା ସମୟରେ ତୁ କଳମୂଳକୁ ଯାଇ ତୁ ମନ କଥା ଖୋଲି କହିଦବୁ। ପିଲୁରେ ସାଙ୍ଗ ନେଉଳ। ହଉ ଚାଲ ଏବେ ଯିବା। ହେଇଟି ପିଙ୍କି ଆସେ ଟ୍ୟୁବଲକୁ ପାଣି ପାଇଁ ଯିବା। ନେଉଳି ମୁଁ ଯାଇପାରିବିନି ଲୋ। କଣ ପାଇଁ? ବାପା ବୋଉ ଯାଇଛନ୍ତି ମାମୁଁ ଘରକୁ ଯେ ଏତେ ମଞ୍ଜା ଆସିବାକୁ ନାହାନ୍ତି। ହଉ ମୁଁ ଆସୁଛି। ଏଇଠି ସାଙ୍ଗ ନେଉଳ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ ଯାଇକି ତୁ ମନ କଥା କହିଦେ। ନାଇଁ ନାଇଁ ହେଇଟି ସାଙ୍ଗ ତୁ ମୋ ପଛରେ ଥିବୁ ବୁଝିପାରିଲୁ? ହଁ ସାଙ୍ଗ ମୁଁ ଅଛି ଏଇଠି ଯାଉନୁ ତୁ। ନାଇଁ ନାଇଁ ତୁ କଣ ପାଇଁ ଏଠିକି ଆଇଲୁ? ନାଇଁ ନାଇଁ ମୋ ଉପରେ ରାଖି ପାଚି କହିলাই ରାଗ ଦେଖି ମୋର ଭୟରେ ପିଚା ଫାଟିଗଲାଇ। ହେଇଟି ନେଉଳି ତତେ ମୁଁ ଯାହା କହିବାକୁ କହିଥିଲି ତୁ ଏତେ ଜୋର ରାଗିଲୁ ଯେ ମୁଁ ଭୁଲିଗଲି ଲୋ। ତୋର ଯାହା କହିବା କଥା ଜଲ୍ଦି କହ ମୁଁ ଘରକୁ ଯିବି। ନେଉଳି ତତେ ମୋର ରହିଲା ରାଣ ମୋ କଥାକୁ ମନ ଦେଇକି ଶୁଣ। ରାତି 12ଟାରେ ପାଳ ଗଦା ମୂଳେ ବସିଥିବି ତତେ ମୁହିଁ ଚାହିଁଣ ଯଦି ନ ଆସିବୁ ହାରିବି ପ୍ରାଣ। ନାଇଁ ନାଇଁ ଏ କଣ କହୁଛୁ ନା ତୁ ସତରେ କଣ ମରିଯିବୁ? ହଁ ନେଉଳି ମୁଁ ଯାହା କହିଲି ସତ କଥା। ନାଇଁ ନାଇଁ ଏ କଣ କହୁଛୁ ନା? ତୁ ସତରେ କଣ ମରିଯିବୁ? ହଁ ନେଉଳି ମୁଁ ଯାହା କହିଲି ସତ କଥା। ନାଇଁ ନାଇଁ ଏ କଣ କହୁଛୁ ନା? ତୁ ସତରେ କଣ ମରିଯିବୁ? ସତରେ କଣ ମରିଯିବୁ? ନାଇଁ ନାଇଁ ଏ କଣ କହୁଛୁ ନା? ତୁ ସତରେ କଣ ମରିଯିବୁ? ହଁ ନେଉଳି ମୁଁ ଯାହା କହିଲି ସତ କଥା।
ଅନେଇଲୁ ନେଉଳ ଗାଁ ଲୋକ ଅଛନ୍ତି ଆଉ ଡ୍ରାମା କରିନି ମୁଁ ଯାଉଛି ହେଲା। ହେଇଟି ନେଉଳି ତତେ ମୁଁ ଯଦି ପ୍ରକୃତରେ ପ୍ରେମ କରୁଥାଏ ତୁ ନିଶ୍ଚିନ୍ତ ରାତି 12ଟାରେ ଆସିବୁ। ହେଇଟି ଶୁଣୁଛୁ ଜଟିଆ ଆରେ ଗେଟ୍ ଦେଇ କେମିତି ଯିବି? ଆରେ ହେ ସାଙ୍ଗ ଏଇ ଗୋଟେ କଥା ମୋ କାନ୍ଧ ଉପରେ ଚଢେ ମୁଁ ସେଗୁଡକୁ ତତେ ପାର କରେଇଦେବି। ନାଇଁ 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 ତୁ ଯୋଉ କଥା କହିଲୁ ଠିକ କଥା। ହଉ ତେବେ ଆସେବେ। ଓହୋ ବୋଲ ଗାଣ୍ଡି ଆଗେ ଗାଣ୍ଡି ଫାଟିଗଲା ରେ। ଯାଉଛି ଏଇ ପାଳ ଗଲା ବେଳେ ଛପିକି ବସିବି। ଏ ଯାଇ ଫୁଲ ଲ ଯାଇ ଫୁଲ ପାଳ ଗଦା ମୂଳକୁ ଆସିଲେ କରିବି ଆଲୋ ବାହାରିଆ ନେଉଳି ତୁ ହିଁ ଜଲ୍ଦି ଆ। ହଁ ଆସିଲେ କରିବା ଆମେ ଖେଳ। ଆଜ୍ଞା ରାତି ଆସି 10ଟା ହେଲାଣି ନେଉଳିର ଦେଖା ନାହିଁ। ସେ ସତରେ ଆସିବଟି? ନାଇଁ ନାଇଁ ଏଠି ସାଙ୍ଗମାନେ ସତରେ କଣ ନେଉଳି ଆସିବ? ତାହେଲେ ଦେଖିବା ପାଇଁ ଏ ଭିଡିଓ କଣ୍ଟିନ୍ୟୁ କର।